ସରକାର ଗ୍ରାମ ଅଞ୍ଚଳରେ ସଡ଼କ ପଥ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କାରଣ ଲୋକମାନଙ୍କର କୌଣସି ଯେପରି ଅସୁବିଧା ନ ହୁଏ। ହେଲେ ଏହାର ଫାଇଦା ଲୋକମାନେ ପାଇବା ପରିବର୍ତ୍ତେ କେତେକ ଅବହେଳିତ ସରକାରୀଙ୍କ ଅଧିକାରୀ ଏବଂ ମନମୁଖୀ ଠିକାଦାର ପାଉଥିବା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। କିନ୍ତୁ ସରକାରୀ କାଗଜ କଲମରେ ସବୁକିଛି ଉତ୍ତମ ମାନର ହେଉଥିବା କୁହାଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଗଙ୍ଗଲା ପଞ୍ଚାୟତର କର୍ତ୍ତାଙ୍ଗଗୁଡ଼ାଠାରୁ କୁରୁଡ଼ୁବାଡ଼ା ରାସ୍ତା ପର୍ଯ୍ୟନ୍ତ। ଏବେ ଏହି ରାସ୍ତା ମରଣ ଯନ୍ତା ପାଲଟିଛି। କୌଣସି ବିକଳ୍ପ ନ ପାଇ କାଦୁଅ ପଚପଚା ରାସ୍ତାକୁ ଏବେ ଝୁଡ଼ି କୋଦାଳ ଧରି ମହିଳା ଓ ପୁରୁଷମାନେ ସଜାଡ଼ିବାକୁ ଲାଗିଛନ୍ତି। ଏବେ ମେଡିକାଲ ଗାଡ଼ି ବି ଆସିବା ପାଇଁ ଅସୁବିଧା ହେଇଗଲାଣି। ଆମେ ଲୋକ ଚାଲି ଯିବା ଲୋକ ଅସୁବିଧା ବୋଲେ ଚାରି ଚକା ଗାଡ଼ି ଆସିକି ପିଛୁ ତ ପକାଇଲେ ଆଜ୍ଞା ଦେଖ କାଲି ମାଟି ଟିକେ ମାରିଦେଲେ ଆରି ମେଟାଲ ଗୋଟେ ଗୋଟେ ମାରିଦେଇକରି କାହିଁ ଉପରେ ତାରୁ ନା କେଉଁଟା ଟିକେ ଟିକେ ମାରିଦେଲେ ଆରି ଦିଶିଲା ତ ସେମିତି ଅବସ୍ଥା ଆରି ତା ଭିତରେ ଦେଖିଲେ ସେତିକି ତୁ ଉପରେ ଦେଖିଲେ ସେତିକି। ଏ ରାସ୍ତା ବର୍ତ୍ତମାନ 3 ମାସ ହେଇନି ବନା ହେଇକି, ଯେଉଁ ପିଚୁ ରାସ୍ତା ହେଇଛି ଆଠୁ ଆମର କାଦୁଆ ରାସ୍ତା ପୁରୁଣା ରାସ୍ତା ଭଲ ଅଛି। ତ ବର୍ତ୍ତମାନ ଯେଉଁ ପୁରା ଦିଶୁଛି ଆଇନରେ ବହୁତ ବଡ଼ ସ୍କାମ୍ ହେଇଛି ବା ହରିଲୁଟ୍ ହେଇଛି। ଏ ହରିଲୁଟ୍ ପାଇଁ କାହାକୁ ଦାୟୀ କରିବୁ, ସରକାରକୁ ନା ପ୍ରଶାସନକୁ ନା କଣ୍ଟ୍ରାକ୍ଟରକୁ? ଆମେ ଯେତେବେଳକୁ କଣ୍ଟ୍ରାକ୍ଟର ଖୋଜୁ ତାକୁ ବି ସେ ପାଉନୁ, ବା ଜେଇକୁ ଖୋଜିଲେ ତାକୁ ବି ପାଉନୁ। ଆମକୁ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି, ଆମ ଯେଉଁ ପେସେଣ୍ଟମାନଙ୍କ ପାଇଁ ବି ଆସିବା ପାଇଁ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ତାଙ୍କ ଚଢ଼ା ଯଦି ଡେଲିଭରି ଫେଲିଭରି ହେଉଛି ବୋଲେ ଆମେ ଭଲ ରାସ୍ତାରେ ପେସେଣ୍ଟକୁ ନେଇକି ଯାଉଛୁ, ସେ ଭଲ ରାସ୍ତାରେ ଗାଡ଼ି ଆସିକି ରହୁଛି। ଆମେ ଏପଟେ ଗଙ୍ଗଲା ଯିବା ପାଇଁ ବି ଆମର ବି ଆମ ପଞ୍ଚାୟତରେ ଯିବା ପାଇଁ ଆମେ ଚାଉଳ ପାଇଁ ଯିବାକୁ ବି ଅସୁବିଧା, କି ଆମେ ଯେଉଁ ଚାଉଳ ମାନେ ଝିଅ ପିଲାମାନଙ୍କୁ ଯିବା ପାଇଁ ବି ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି। ତେବେ ଅତି ନିମ୍ନମାନର ରାସ୍ତା କାମ କରି ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏହାର ପରିଣାମ ଭୋଗୁଛନ୍ତି ଗ୍ରାମବାସୀ। ଭତ୍ତା ହେଉ ବା PDS ଚାଉଳ ଏବଂ ଅନ୍ୟାନ୍ୟ କାମ ପାଇଁ ପ୍ରତିଦିନ ପଞ୍ଚାୟତକୁ ଯାଆନ୍ତି ଲୋକେ। ହାଟ ବଜାର ସ୍କୁଲ କଲେଜ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ସ୍କୁଲ ପଠାଇବାକୁ ଇଚ୍ଛା ଲାଗୁନାହିଁ, କାଦରେ ଆମେ ମା ଯିବୁ ନାହିଁ ବୋଲି ସେମାନେ କହୁଛନ୍ତି, ଆମେ କେମିତିକି ଆମେ ଛୁଆମାନଙ୍କୁ ପଠାଇବୁ? ସେଥିପାଇଁ ଆମେ ବି ଟିକେ ଘେରମେର ହେଉଛି ଆଉ। ନାଇଁ ଆଜ୍ଞା, ସେ ଗଙ୍ଗଳା ଚାଉଳ ପାଇଁ ଯିବା ପାଇଁ ଅସୁବିଧା ହେଉଛି, ଚାଲ ଚାଲ ଯିବୁ ନା ସାଇକେଲରେ ଯିବୁ କି ଗାଡ଼ିରେ ଯିବୁ? ଆମେ ରାସ୍ତା ତ ଦେଖ ମାଣ୍ଡେକଲାର ଆଜ୍ଞା, ମାଣ୍ଡେକଲାର ଖୋଦ୍ରାକୁ କେତେ ସାଇକେଲ ଯିବାକୁ ବି ହେଉନାହିଁ, ତାପରେ ବାଇକ୍ ମିଶା ଯିବାକୁ ହେଉନାହିଁ। ହେଲେ ଏତେ ଲାର କାଦୋଇ ଥିଲେ କୁଆଡ଼େ ଯିବ? ଆମ୍ବୁଲାନ୍ସ ତ ଆସିପାରିବ ନାହିଁ, ତାପରେ ଏ ରାସ୍ତା ଛାଡ଼ିକରି ତ ଅଲଗା ରାସ୍ତା ଦୁଗାଲି ପଟେ କିନ୍ଦ୍ରିବାକୁ ପଡ଼ିବ। ଲୋକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କରାଯାଇଥିବା ରାସ୍ତା ଧୀରେ ଧୀରେ ଲୋକମାନଙ୍କ ପାଇଁ କାଳ ହୋଇଯାଉଛି। ତେବେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ରାସ୍ତାକୁ ପୁନଃନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କର ମନୋମୁଖୀ କାର୍ଯ୍ୟ ଯୋଗୁଁ ଏବେ ରାସ୍ତା ଶୋଚନୀୟ ଅବସ୍ଥାରେ। ଏହି ରାସ୍ତା ପୁନଃନିର୍ମାଣ କରାଯାଉ ଏବଂ ଠିକାଦାର ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ମାଲକାନଗିରି କାତାଙ୍ଗୁଡ଼ାର ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ୍।